ହାଇ ଗାଇସ୍, ରଙ୍ଗମରା ସରକାରର ରଙ୍ଗ କାର୍ଯ୍ୟକ୍ରମ। ଟିକେ ଉପରେ ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ କିଛି କହିବି। ଗାଁରେ ଥିବା ପୁରୁଣା ଘରକୁ ମରାମତି କରି ପୂଜାର୍ଚ୍ଚନା ସହ ଘର ପ୍ରତିଷ୍ଠା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେମିତି ପୂର୍ବରୁ ଟାଇଲ୍ ଘର ଥିଲା, ଆଜି ବି ସେମିତି ଟାଇଲ୍ ଘର ଅଛି। କେବଳ କିଛି ମରାମତି ଓ ନୂଆ ରଙ୍ଗ ଦିଆଯାଇଛି। ସିଏମ୍ ହିସାବରେ ଚାରି ପାଞ୍ଚ ମହଲା ଘର ହେବା କଥା, ବହୁତ ମାନେ ଉଚ୍ଚ କୋଟିର ହେବା କଥା। ଏସବୁ ମିଛ ଆଜ୍ଞା। ଏମାନେ ଲୋକଙ୍କୁ ଦେଖାଉଛନ୍ତି, ମୁଁ ଏମିତି ରହୁଛି, ସେମିତି ରହୁଛି। ଭୁବନେଶ୍ୱର ଆଲିସିଆନ ବଙ୍ଗଳାରେ ରହୁଛନ୍ତି କେବଳ ଭୋଟ ପାଇଁ। ଯେମିତି ପ୍ରତାପ ଷଡ଼ଙ୍ଗୀ ମାଟି ଘର ରଖି ଭୋଟ ଜିତୁଛନ୍ତି, ଓଡ଼ିଶା ଲୋକ ସବୁ ଜାଣିଛନ୍ତି। ସମୟ ଆସିଲେ ସବୁ ଜବାବ ଦେବେ, ଅପେକ୍ଷା କର। ମିଛ ଆଉ ଗପ କହି କେତେ ଦିନ ଚାଲିବ ମୋହନ ବାବୁ? ଆଉ ମାଉସୀ କହିଲେ, ମନ୍ତ୍ରୀ ହିସାବରେ 4ରୁ 5 ମହଲା ହେବା ନିହାତି ଦରକାର। ହଁ, ସେଇଟା ହବ, ଏବେ ନାହିଁ, 2029 ମସିହାରେ ହବ। ଯଦି ଏବେ ଯଦି କରିଦେବେ, ତାହେଲେ ଲୋକ ଡାଉଟରେ ପଡ଼ିଯିବେ। ସବୁ ନେତା ମନ୍ତ୍ରୀ ଗୋଟେ ଗୋଟେ ନିଜ ପକେଟକୁ ଦେଖନ୍ତି, ତାପରେ ଜନସାଧାରଣର ପେଟକୁ ଦେଖନ୍ତି ଆଜ୍ଞା।